କେଉଁ ବୋଟ୍ ଭିତରେ ପାଣି ପଶି ରହିଛି ତ କାହାର ପାଲ ଚିରିଗଲାଣି। ଭଦ୍ରକ ଚାନ୍ଦବାଲି ତହସିଲର ସ୍ପେଶାଲ ରିଲିଫ ବୋଟ୍ଗୁଡ଼ିକର ଏଭଳି ଅବସ୍ଥା। ଏଗାର ଗୋଟି ବୋଟ୍ ମଧ୍ୟରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଆବଶ୍ୟକ କର୍ମଚାରୀ ନାହାନ୍ତି। ବାଇଶ ଜଣ କର୍ମଚାରୀ ବଦଳରେ ତିନି ଜଣ ସ୍ଥାୟୀ କର୍ମଚାରୀ ଥିବାବେଳେ ଜଣେ ମାତ୍ର ଡ୍ରାଇଭର ଅଛନ୍ତି। ଫଳରେ ବୋଟ୍ଗୁଡ଼ିକର ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ ହୋଇଛି। ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ସ୍ଥାୟୀ କର୍ମଚାରୀ ନିଯୁକ୍ତି ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଟୋଟାଲ ଏଗାର ବୋଟ୍କୁ ନିହାତି ଡ୍ରାଇଭର ଜଣେ ଖଲାସି ଗୋଟେ ପ୍ରତି ବୋଟ୍କୁ ହେଲେ ବି ଅତି କମ୍ରେ ବାଇଶ ଜଣ ଷ୍ଟାଫ୍ ଦରକାର। ତା ଜାଗାରେ ଆମେ ଅଛୁ ଦୁଇ ଜଣ ଖଲାସି ଜଣେ ଡ୍ରାଇଭର, ତିନି ଜଣ ମାତ୍ର ଅଛୁ। ଆମ ଚାନ୍ଦବାଲି ଅଞ୍ଚଳର ଏଇଟା ଓଡ଼ିଶା ସାରା ସବୁଆଡ଼େ ଜଣାଶୁଣା, ଏଇଟା ଏକ କୋଷ୍ଟାଲ ବେଲ୍ଟ ବାତ୍ୟା ପ୍ରବଣ ଅଞ୍ଚଳ। ଆଉ ଏଠି ପ୍ରାୟ ପାଖାପାଖି ଦଶ ଏଗାରଟା ବୋଟ୍ ମଧ୍ୟ ଅଛି, ରିମୋଟ୍ ବୋଟ୍ ବି କିଛି ଅଛି, କିନ୍ତୁ ଗୋଟିଏ ମାତ୍ର ନାବିକ ଅଛନ୍ତି, ଡ୍ରାଇଭର ଅଛନ୍ତି। ଏତେ ସଂଖ୍ୟକ ବୋଟ୍କୁ ଜଣେ ମାତ୍ର ଡ୍ରାଇଭର କେମିତି ଚଳେଇବ? ତହସିଲ ଓ ବ୍ଲକ ଦାୟିତ୍ୱରେ ଥିବା ଏହି ବୋଟ୍ଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାର୍ଯ୍ୟ କରିଥାଏ। ବୈତରଣୀ ନଦୀ ପଠାରେ FRP 156ରେ ନିର୍ମିତ ଏଗାରଟି ଅତ୍ୟାଧୁନିକ ବୋଟ୍ ରହିଛି। ସେଥିରୁ ତିନୋଟି ରିମୋଟ୍ ଚାଳିତ ହୋଇଥିବା ବେଳେ ଅନ୍ୟଗୁଡ଼ିକ ମାନୁଆଲ୍। ହେଲେ ବୋଟ୍ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭଙ୍ଗା ଦଦରା ଅବସ୍ଥାରେ ପଡ଼ିରହିଛି। ତେବେ ଟେମ୍ପରାରୀ ଭାବେ ଡ୍ରାଇଭର ଓ ଖଲାସିଙ୍କୁ ଗତ ଏକ ତାରିଖରୁ ନିଯୁକ୍ତି ମିଳିଥିବା କହିଛନ୍ତି ତହସିଲଦାର। ବୋଟ୍ ଗୁଡ଼ିକ ତ ଠିକ୍ ଅଛି, ଯାହା ପ୍ରିଭିଅସ୍ଲି ଆମେମାନେ ସବୁ ଚେକ୍ କରିଥିଲୁ ଡ୍ୟୁରିଂ ଫନି। ଏବେ ଆମର ଷ୍ଟାଫ୍ ବି ଜଏନ୍ କରିଯାଇଛନ୍ତି, ଟେମ୍ପୋରାରୀ ଷ୍ଟାଫ୍ ଯେଉଁମାନେ ଖଲାସି ସାତ ଜଣ, ଡ୍ରାଇଭର ସାତ ଜଣ ଏକ ତାରିଖରେ ଜଏନ୍ କରିଯାଇଛନ୍ତି, ଏବଂ ଏବେ ଇମିଡ଼ିଏଟ୍ଲି ତାକୁ ସବୁ କାର୍ଯ୍ୟକ୍ଷମ ଅବସ୍ଥାରେ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି। ସେମାନେ ସବୁ ସେଠି ରହିବେ, ଭେରିଫାଏ କରିକି ପ୍ରପର୍ ମାନେ ପ୍ରିପେୟାର୍ଡ ଅବସ୍ଥାରେ ଅତ୍ୟାଧୁନିକ ବୋଟ୍ ଅଛି, ହେଲେ ନାହାନ୍ତି କର୍ମଚାରୀ। ଏଗାର ଗୋଟି ବୋଟ୍ ପାଇଁ ଜଣେ ମାତ୍ର ଡ୍ରାଇଭର। ଅନ୍ୟପଟେ ପ୍ରଶାସନ କହୁଛି ଏବେ ଏବେ ଦିଆଯାଇଛି ଅସ୍ଥାୟୀ ନିଯୁକ୍ତି। ତେବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଅସ୍ଥାୟୀ ନିଯୁକ୍ତି, ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ଦେଖାଦେଇଛି ଅନେକ ପ୍ରଶ୍ନବାଚୀ। ଚାନ୍ଦବାଲୁ ବାସୁଦେବ ଦାସ, ଓଟିଭି।